चिलिकारु आपण माने देखि परछंती मो माटी मो देश कार्यक्रम रे शामिल होईछंती केंद्रमंत्री धर्मेंद्र प्रधान दलीय कर्मी स्थानीय नेतृबृंदक पक्षरु तांको पाछोटी निया जाउछि समस्त तांको स्वागत संबर्धना दउछंती। ई स्थाशक चित्र चिलिकारु आपण माने देखुछंती चिलिका ब्लॉक मानस्यमपुर रे मो माटी मो देश कार्यक्रम रे शामिल होईछंती केंद्रमंत्री धर्मेंद्र प्रधान। सोरण और मालनसिंहपुर पंचायत जाई शहीद जवान को उद्देश्य रे निर्माण होतबा अमृत वाटिका पाई घर घर बुली माटी संग्रह करबार जो कार्यक्रम रहिछि वर्तमान जो शहीद स्मृति स्थल रही सेठे केन्द्रमंत्री पहुँची से मानू वर्तमान पुष्पमाल्य अर्पण करने को जाऊँच शहीद मान देखा थे से दर्शक चित्र चिलिकारु आप देखुंत केन्द्रमंत्री धर्मेन्द्र प्रधान शहीद प्रतिमूर्ति में पुष्पमाल्य अर्पण कर सहित राष्ट्र प्रवक्ता रही सस्मित पात्र ସମ୍ବିତ ପାତ୍ର ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆପଣ ଦେଖିପାରୁଛନ୍ତି ଚିତ୍ର ଚିଲିକାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ର ପ୍ରବକ୍ତା ସମ୍ବିତ ପାତ୍ର ରହିଛନ୍ତି। ସଂଗ୍ରାମ ହୋତାମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସଂଗ୍ରାମ ଆମେ ଦେଖିପାରୁଛୁ ଚିଲିକା ବ୍ଲକ ଯେଉଁ ମାନସିଂହପୁର ରହିଛି ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ କ'ଣ ଆଗକୁ କାର୍ଯ୍ୟକ୍ରମ ରହିଛି ନିଶ୍ଚିତ ରୂପେ ଦେଖନ୍ତୁ ଇଏ ହଉଛି ମୋ ଦେଶ ମୋ ମାଟି ଆଉ ମୋ ଦେଶ କାର୍ଯ୍ୟକ୍ରମ ମାଟିକୁ ନାମ ଆଉ ବୀରକୁ ବନ୍ଧନ ଏଇ ଅନୁଯାୟୀ ଯେ ଖୋର୍ଦ୍ଧା ଜିଲ୍ଲା କୃଷକ ନିର୍ବାଚନ ମଣ୍ଡଳୀ ରହିଛି ଆଉ ତାର ମାନସିଂହପୁର ଗାଁରେ ଆସି ଆଜି କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚନ୍ତି ଏଇ ମୋ ମାଟି ଆଉ ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କାରଣ ଏ ମାନସିଂହପୁର ଗାଁରେ ଯେ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ମାନସିଂହପୁର ଗାଁରେ ହିଁ ଗୁଳିକାଣ୍ଡ ଘଟିଥିଲା ଓ ଶହୀଦ ହେଇଥିଲେ ଅନେକ ପରିବାର। ସେ ଶହୀଦ ମାନଙ୍କୁ ଆସି ବନ୍ଦନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପହଞ୍ଚନ୍ତି ପ୍ରଥମେ ତାଙ୍କୁ ନମନ କରିବା ସହ ଫୁଲ୍ୟମା ଅର୍ପଣ କରିଛନ୍ତି। ତାଙ୍କର ଯୋଉ ବଳିଦାନ ହେଇଥିଲା ସେ ବଳିଦାନରେ ତାଙ୍କର କେତେ କ୍ଷୟକ୍ଷତି ଘଟିଛି ତାଙ୍କ ବଳିଦାନ ହେଇଥିଲା ବଳିଦାନ ଫଳରେ ନିଜ ସ୍ୱାଧୀନତା ସଂଗ୍ରାମ ହିସାବରେ ତାଙ୍କୁ ଶହୀଦ ଆପଣ ହେଇଥିଲା ସେ ଶହୀଦକୁ ଆଜି ନମନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚନ୍ତି ଓ ତାଙ୍କୁ ନମନ କରିବା ସହ ପୁଷ୍ପମାଳ ଅର୍ପଣ କରୁଛନ୍ତି। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।